ହାଇଦ୍ରାବାଦ ନଗରପାଳିକା ନିର୍ବାଚନର ଆଜି ଭୋଟିଂ ହୋଇଛି। ତେବେ ପ୍ରାରମ୍ଭିକ ଟ୍ରେନ୍ରେ ଆଗରେ ବିଜେପି ରହିଛି, ଟିଆର୍ଏସ୍କୁ କଡ଼ା ଟକ୍କର ଦେଉଛି ପଦ୍ମ। ବର୍ତ୍ତମାନ ପର୍ଯ୍ୟନ୍ତ 103 ଆସନରୁ ଆସୁଥିବା ଟ୍ରେନ୍ରୁ 74 ବିଜେପି, ଟିଆର୍ଏସ୍ 21 ଓ ଏଆଇଏମ୍ଆଇଏମ୍ 7 ଆଗୁଆ ରହିଛି। 150 କାଉନ୍ସିଲର୍ ପଦ ପାଇଁ ମଇଦାନରେ 1122 ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନ ପ୍ରଚାରରେ ବିଜେପି ନିଜର ପୁରା ଦମ୍ ଦେଖାଇଥିଲା, ଦଳର ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ହାଇଦ୍ରାବାଦ ନଗରପାଳିକା ନିର୍ବାଚନର ଆଜି କାଉଣ୍ଟିଂ, ତେବେ ଟିଆର୍ଏସ୍କୁ ଯାହା କଡ଼ା ଟକ୍କର ଦେଉଛି ପଦ୍ମ, ତେବେ ଅଧିକ ଅପଡେଟ୍ କ'ଣ ରହିଛି ଗଗନ ଜାଣିବାକୁ ଚାହିଁବା? ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବେ ଆମେ କହିପାରିବା ଗ୍ରେଟର ନୋଇଡା ବା ଗ୍ରେଟର ହାଇଦ୍ରାବାଦ ନଗର ନିଗମ ଯୋଉ ନିର୍ବାଚନର ଯୋଉ ଫଳାଫଳ ଆସୁଛି, ତେଣୁ ଗ୍ରେଟର ହାଇଦ୍ରାବାଦ ନଗର ନିଗମ ନିର୍ବାଚନ ସାରା ଦେଶ ନଜର ହେଇଥିଲା। କାହିଁକି ନା ଭାରତ ବର୍ଷରେ ଗୋଟେ ବଡ ମ୍ୟୁନିସିପାଲ କର୍ପୋରେସନ ବୋଲି ତାର ନାଁ ରହିଛି, ତେଣୁ ଇଏ ନିର୍ବାଚନରେ ବର୍ତ୍ତମାନ ଯୋଉ ଫଳାଫଳ ଆସୁଛି, ତେଣୁ ପ୍ରାରମ୍ଭିକ ରେଜଲ୍ଟ ବର୍ତ୍ତମାନ ଆମେ କହିପାରିବା ବିଜେପି ପାଇଁ ଗୋଟେ ବଡ ଆଶ୍ୱସ୍ତିକର ଖବର ବା ବିଜେପି ପାଇଁ ଗୋଟେ ବଡ ବିଜୟ ବୋଲି କୁହାଯାଇପାରେ। କାହିଁକି ନା 2016 ଯଦି ସ୍ଥିତି ଦେଖିବେ, 2016 ମାତ୍ର କୁହାଯାଇପାରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏକୁ 4 ସିଟ୍ ମିଳିଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ମାତ୍ର 3 ସିଟ୍ ମିଳିଥିଲା। ଯଦି ସେ 3 ସିଟ୍ ବର୍ତ୍ତମାନ ଯାହା ସୂଚନା ଆସୁଛି, ବିଜେପି 87 ସିଟ୍ରେ ବର୍ତ୍ତମାନ ଆଗକୁ ବଢ଼ୁଛି, ଟିଆର୍ଏସ୍ 33 ସିଟ୍ରେ ଆଗ ରହିଛି ଏବଂ ଏଏମ୍ ଯିଏକି ଯୋଉ ଅସୁଦ୍ଦିନ ଓୱେସି ରହିଛନ୍ତି ତାଙ୍କର ଗଡ଼ ବୋଲି କୁହାଯାଏ, ଇଏ ଗ୍ରେଟର ହାଇଦ୍ରାବାଦ ନଗର ନିଗମ ତାଙ୍କ ଗଡ଼ ବୋଲି କୁହାଯାଏ, ତେଣୁ ସିଏ ବର୍ତ୍ତମାନ 17 ସିଟ୍ରେ ଆଗକୁ ବଢ଼ୁଥିଲା ବେଳେ କଂଗ୍ରେସ ବର୍ତ୍ତମାନ 3-5 ସିଟ୍ରେ ଆଗକୁ ବଢ଼ୁଛି। ତେଣୁ ସବୁଠୁ ବଡ଼ ଦଳ ଭାବେ ବର୍ତ୍ତମାନ ବିଜେପି ସବୁଠାରୁ ଆଗ ରହିଛି, ତେଣୁ ଇଏ ଗୋଟେ ବଡ ଆଶ୍ୱସ୍ତିକର ଖବର ହେଇପାରେ ବିଜେପି ପାଇଁ। ଖାସ କରି ଯୋଉ ଲକଡାଉନ ସମୟରେ କୁହନ୍ତୁ ବର୍ତ୍ତମାନ ଯୋଉ କିଛି ପୂର୍ବରୁ ଯୋଉ ରେଜଲ୍ଟ ଆସିଲା, ତେଣୁ ବିହାର ଇଲେକ୍ସନର ରେଜଲ୍ଟ ଆମେ କହିପାରିବା, ତେଣୁ ଇଏ ଗୋଟେ ବଡ ସଫଳତା ବୋଲି କୁହାଯାଇପାରେ କେନ୍ଦ୍ର ସରକାରଙ୍କ ପାଇଁ। କାହିଁକି ନା ବର୍ତ୍ତମାନ ସମୟରେ ବିହାରରେ ଦେଖିବେ, ବିହାରରେ ଯୋଉ ନିର୍ବାଚନ ହେଲା ସେଥିରେ ଯୋଉ ଏଏମ୍ ପାର୍ଟି ରହିଛି ସେ ତାଙ୍କର ଯୋଉ ଏମ୍ଏଲ୍ଏକୁ କ୍ୟାଣ୍ଡିଡେଟ୍ କରିଥିଲେ, ସେଠାରେ ଗୋଟେ କୋଉଠି ନା କୋଉଠି ବିଜୟର ସ୍ୱାଦ ଚାଖିଛନ୍ତି, କିନ୍ତୁ ନିଜ ଗଡ଼ରେ ତାଙ୍କୁ ଗୋଟେ ବହୁତ ପଛରେ ସେ ରହୁଛନ୍ତି। ତେଣୁ ଏଥିରୁ ରେଜଲ୍ଟ ଆସିବା ପାଇଁ ନିଶ୍ଚିତ ଭାବେ ଅନେକ ସମୟ ଲାଗିବ ବା ଆହୁରି କିଛି ଅପେକ୍ଷା କରିବାକୁ ପଡିବ କଣ ରେଜଲ୍ଟ ଆସୁଛି, କିନ୍ତୁ ପ୍ରାରମ୍ଭିକ ଭୋଟିଂରୁ ଯାହା ଇନଫରମେସନ ଆସୁଛି କୋଉଠି ନା କୋଉଠି ବିଜେପିର କନଫିଡେନ୍ସ ବୃଦ୍ଧି ହେଇଛି, ବିଜେପି ନିଜର ଦମ୍ ଦେଖାଇଥିଲା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯୋଉ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ କୁହନ୍ତୁ, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ କୋଟା କୁହନ୍ତୁ, ଅନେକ ହେଭିୱେଟ୍ ନେତା ପ୍ରଚାର ପ୍ରସାର ପାଇଁ ଯାଇଥିଲେ ଏବଂ ଖାସ କରି ଯୋଉ ଅସୁଦ୍ଦିନ ଓୱେସିଙ୍କ କଥା କୁହନ୍ତୁ ବା ଟିଆର୍ଏସ୍ ଗଡ଼ ଭାବେ ଯୋଉ ପରିଚିତ ରହିଛି, ତେଣୁ ଗଡ଼ ଭାଙ୍ଗିବା ପାଇଁ ଏ ଗୋଟେ ବିଜେପିର ପ୍ରୟାସ ରହିଥିଲା ଏବଂ ଉପନିର୍ବାଚନରେ ମଧ୍ୟ ଗୋଟିଏ ସିଟ୍ରେ ବିଜେପି ସାଂସଦ ସେଠାରେ ବିଜୟ ଲାଭ କରିଥିଲେ, ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ପଜିଟିଭ ରେସ୍ପନ୍ସ ବୋଲି କୁହାଯାଇପାରେ। କାହିଁକି ନା ତେଲେଙ୍ଗାନା ହଉ ବା ହାଇଦ୍ରାବାଦ ହଉ, ବିଜେପିର ସେଠାରେ ଭଲ ପରଫର୍ମାନ୍ସ ପୂର୍ବରୁ ନାହିଁ। 2009 ନିର୍ବାଚନକୁ ଯଦି ଯିବେ, ୟୁପିଏ 52 ସିଟ୍ରେ ଜିତିଥିଲା ବେଳେ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ଯୋଉଟାକି ଚନ୍ଦ୍ରବାବୁ ନାଇଡୁଙ୍କର ଦଳ ବୋଲି କୁହାଯାଏ, ସେତେବେଳେ 45 ସିଟ୍ ସେ ହାତେଇଥିଲେ ଏବଂ ଏଏମ୍ କଥା ଯଦି କହିବେ 43 ସିଟ୍ ତାଙ୍କ ହାତ ଦେଇଥିଲା। ଭାରତୀୟ ଜନତା ପାର୍ଟି ସେତେବେଳେ ମଧ୍ୟ ମାତ୍ର 4 ସିଟ୍ରେ ବିଜୟ ହାସଲ କରିଥିଲା, ତେଣୁ 4 ସିଟ୍ ଯଦି 87 ସିଟ୍ରେ କନଭର୍ଟ ହଉଛି, ତେଣୁ ଇଏ ଗୋଟେ ବଡ ବିଜୟ ବୋଲି କୁହାଯାଇପାରେ ସ୍ୱପ୍ନା। ନିଶ୍ଚିତ ଭାବେ ଗଗନ, ଯାହା ଯଦି କହିବା ହାଇଦ୍ରାବାଦ ପରି ଛୋଟ ନିର୍ବାଚନ ଯାହା ଆଜି କାଉଣ୍ଟିଂ ହେଉଛି, ଏଥିରେ କହିବା ଯଦି ଦଳର ହେଭିୱେଟ୍ ନେତାମାନେ ନିଜର ଦମ୍ ଦେଖାଇଥିଲେ ଏବଂ ମଇଦାନକୁ ଓହ୍ଲାଇ ପ୍ରଚାର ମଧ୍ୟ କରିଥିଲେ ବିଜେପିର ଯାହା ରହିଥିଲା P2P ଫର୍ମୁଲା ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏଁ, ତେବେ କ'ଣ ଲାଗୁଛି ବିଜେପି ପ୍ରଥମ ଥର ପାଇଁ ହାଇଦ୍ରାବାଦ ନଗରପାଳିକା ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବ? ଦେଖ, ନିଶ୍ଚିତ ଭାବେ ଯୋଉ ପଞ୍ଚାୟତ ଟୁ ପାର୍ଲାମେଣ୍ଟ ଯୋଉ ତାଙ୍କର ଫଣ୍ଡା ରହିଛି ବା ଯୋଉ ଟାର୍ଗେଟ ରହିଛି, ନିଶ୍ଚିତ ଭାବେ ଆଶାକାର ରହିଛି ବା ବେଶ କନଫିଡେନ୍ସ ମୋଡ୍ରେ ମଧ୍ୟ ରହିଛନ୍ତି ରାଷ୍ଟ୍ରୀୟ ଯୋଉ ମୁଖପାତ୍ର ରହିଛନ୍ତି ସମ୍ବିତ ପାତ୍ର, ଯେଭଳି କିସ୍ତମ ପୂର୍ବରୁ ସେ ମଧ୍ୟ ଜାତୀୟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖୁଥିଲେ, ତେଣୁ ଦୀର୍ଘ ଦିନର ଗୋଟେ ଅସନ୍ତୋଷ କହିପାରିବା ବା ଯୋଉ ବିଗତ ଦିନ ଧରି ଯୋଉ ସେଠାରେ ଡେଭଲପମେଣ୍ଟ ୱାର୍କ ପେଣ୍ଡିଂ ରହିଛି ଏବଂ ଲୋକ ମଧ୍ୟ ଚାହୁଁଛନ୍ତି ଯେ ନୂଆ ତେଲେଙ୍ଗାନା ଯୋଉ ଫର୍ମେସନ ହେଇଛି, ତେଣୁ ତାର ଚେଞ୍ଜେସ୍ ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ରହୁଛି ବୋଲି ଗୋଟେ କନଫିଡେନ୍ସ ମୋଡ୍ରେ ସେ ମତବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଟିଆର୍ଏସ୍ ର ନେତାଙ୍କ ପ୍ରତିକ୍ରିୟା କଥା କହିବା ବା ଟିଆର୍ଏସ୍ ର ସାଂସଦ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଏଏମ୍ ର ସାଂସଦ ମଧ୍ୟ ପ୍ରତିକ୍ରିୟା ରହିଛନ୍ତି ବା କଂଗ୍ରେସ ର ସାଂସଦ ମାନେ ମଧ୍ୟ ପ୍ରତିକ୍ରିୟା ରହିଛନ୍ତି, ସେମାନେ ମଧ୍ୟ କନଫିଡେନ୍ସ ରେ ଅଛନ୍ତି ଯେ ରେଜଲ୍ଟ ଆସିବା ପାଇଁ ଆହୁରି ଅନେକ ସମୟ ବାକି ରହିବ, ମାତ୍ର 2-3 ଫେଜ୍ କାଉଣ୍ଟିଂ ହେଇଛି, ତେଣୁ ରେଜଲ୍ଟକୁ ଅପେକ୍ଷା କରିବା ପାଇଁ ସେମାନେ ଗୋଟେ ପ୍ରକାର ମତ ରଖୁଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ ଅପେକ୍ଷା ରଖିବୁ। ଆଉ ଘଣ୍ଟେ 2 ଘଣ୍ଟା ପରେ ମଧ୍ୟ କିଛି ତ ସ୍ପଷ୍ଟ ହେଇଯାଇପାରେ, କିନ୍ତୁ ପ୍ରାରମ୍ଭିକ ରେଜଲ୍ଟ ଯାହା ଆସୁଛି, ହୁଏତ ଏଥର ଗ୍ରେଟର ହାଇଦ୍ରାବାଦ ନଗର ନିର୍ବାଚନରେ ବିଜେପି ବାଜିମାତ କରିବାର
ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ପୂର୍ବରୁ ଯଦି କହିବେ ଜାତୀୟ ଗଣମାଧ୍ୟମର ଯୋଉ ଥିଲା ସେମାନେ ଯୋଉ ଏକ୍ଜିଟ୍ ପୋଲ କରାଯାଇନଥିଲେ ମଧ୍ୟ ସେମାନଙ୍କର ଯୋଉ ଗୋଟେ ପଜିଟିଭ ନେଉଥିଲେ ବା ରେଜଲ୍ଟ ସେମାନେ ଯୋଉକୁ ନେଇକି ଆନାଲିସିସ୍ କରୁଛନ୍ତି, ତେଣୁ କୋଉଠି ନା କୋଉଠି ବିଜେପି ପ୍ରତି ବେଶ କନଫିଡେନ୍ସ ଆସୁଛି ଯେ ହୁଏତ ବିଜେପି ଦଖଲ କରିପାରେ, କିନ୍ତୁ ଅପେକ୍ଷା ରହିବ ଆଉ ଘଣ୍ଟେ ଦୁଇ ଘଣ୍ଟା ପରେ ପୁରା ଚିତ୍ର ସ୍ପଷ୍ଟ ହେଇଯିବ। ସ୍ୱପ୍ନା ନିଶ୍ଚିତ ଭାବେ ଗଗନ ଆପଣ ଯେଭଳି ସୂଚନା ଦେଉଥିଲେ ଆଉ ଘଣ୍ଟେ ଦୁଇ ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ହାଇଦ୍ରାବାଦ ନଗରପାଳିକା ନିର୍ବାଚନରେ କିଏ ବାଜି ମାରୁଛି, କିଏ ବିଜୟ ମୁକୁଟ ପିନ୍ଧୁଛି। ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ହାଇଦ୍ରାବାଦ ନଗରପାଳିକା ନିର୍ବାଚନର ଆଜି କାଉଣ୍ଟିଂ ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗରେ ରହିଛି ବିଜେପି, ଟିଆର୍ଏସ୍କୁ କଡ଼ା ଟକ୍କର ଦେଉଛି ପଦ୍ମ। ବର୍ତ୍ତମାନ ପର୍ଯ୍ୟନ୍ତ 103 ଆସନରୁ ଆସୁଥିବା ଟ୍ରେଣ୍ଡରୁ 74 ବିଜେପି, ଟିଆର୍ଏସ୍କୁ 21 AIM 7 ଆଗୁଆ ରହିଛି।